କିଏ କହେ ଉଭର ଆକ୍ଟିଂର ଦୋକାନ, ପୁଣି ଆଉ କିଏ କହେ ଏକ୍ସପ୍ରେସନ୍ଲେସ୍ ଆକ୍ଟର, ପୁଣି ନେପୋଟିଜିମ୍ର ଧ୍ୱଜାବାହକ, ଏମିତି କେତେ କନ୍ନାରେ ଟ୍ରୁଲ୍ ହୁଅନ୍ତି ଅର୍ଜୁନ କପୁର। କେବଳ ଏତିକି ନୁହେଁ, ଆଜିକାଲି ତାଙ୍କ ଫିଲ୍ମ ରିଲିଜ୍ ହେଲେ ସିନେମା ହଲ୍ରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। ହେଲେ ଏବେ ସୁଧୁରି ଯାଇଛନ୍ତି ଅର୍ଜୁନ, କାରଣ ସ୍କ୍ରିପ୍ଟ ସିଲେକ୍ସନ୍ରେ ଫେଲ୍ ମାରୁଥିବା ଅର୍ଜୁନଙ୍କ ହାତରେ ଲାଗିଛି ଏକ ଦମଦାର ସ୍କ୍ରିପ୍ଟ। ବିଶାଲ ଭରଦ୍ୱାଜଙ୍କ ବହୁଚର୍ଚ୍ଚିତ କୁତ୍ତେ ଫିଲ୍ମ ଆସୁଛି। ଅଗଷ୍ଟ 2021ରେ ଏହି ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଥିଲା। ପ୍ରତିଟି ଚରିତ୍ର ମୁହଁରେ ବିଭିନ୍ନ ବ୍ରିଡ୍ର କୁକୁରଙ୍କ ମୁହଁ ଲାଗିଥିଲା, ଯାହା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। କୌଣସି ଚରିତ୍ରର ଲୁକ୍ସ ରିଲିଜ୍ କରାଯାଇନଥିଲା। ହେଲେ ଏବେ ଏହି ଫିଲ୍ମର ମୋସନ୍ ପୋଷ୍ଟର ରିଲିଜ୍ ହୋଇଛି। ଏହା ସହ ଫିଲ୍ମର ଟ୍ୟାଗ୍ ଲାଇନ୍ ମଧ୍ୟ ୟୁନିକ୍ ରହିଛି, ଏକ ହଡ୍ଡି ସେଭେନ୍ କୁତ୍ତେ, ଏହାର ଟ୍ୟାଗ୍ ଲାଇନ୍ ରହିଛି। ତେବେ ଫିଲ୍ମରେ ଭଲ କାହାଣୀ ଥିବ ବୋଲି ଚର୍ଚ୍ଚା ହେଉଛି। ଏହା ସାଙ୍ଗକୁ ଅର୍ଜୁନ ଅନେକ ବର୍ଷ ପରେ ଗୋଟିଏ ଭଲ ସ୍କ୍ରିପ୍ଟ ବାଛିଥିବାରୁ ତାଙ୍କ ସବୁ ପାପ ଧୋଇ ହୋଇଗଲା ବୋଲି କହୁଛନ୍ତି ଦର୍ଶକ। ରିପୋର୍ଟ, ଓଡ଼ିଶା ରିପୋର୍ଟର।